ଆସନ୍ତୁ, ଆମେ ଢଗଢ଼ମାଳି ସାହିତ୍ୟ ବିଷୟରେ କିଛି ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ଜୀବନରେ କେତେ ପ୍ରୟୋଜନ ରହୁଛି। ବାପ ଗୁଣେ ପୁଅ ମନ ବୋଟିଆ, ମା ଗୁଣେ ଝିଅ ଦାଣ୍ଡରେ ଠିଆ। ଅର୍ଥାତ ବାପର ପ୍ରଭାବରେ ପୁଅ ମନମୋଟିଆ ହୋଇଥାଏ ଆଉ ମାଆର ପ୍ରଭାବରେ ଝିଅ ଦାଣ୍ଡରେ ଛିଡ଼ା, ଅର୍ଥାତ ନ ଛିଡ଼ା ହେବା ଜାଗାରେ ଯାଇକି ଛିଡ଼ା ହେଇଥିବ। ନକର ଛଙ୍କର 15 ଦିନ, ରେଙ୍ଗୁନ ପଇସା ମାସେ, ହିଡ଼ର ମାଟି ହିଡ଼ରେ ଲଦିଲେ ବର୍ଷି ଖାଇବ ବର୍ଷେ। ଅର୍ଥାତ ନକର ଛକର 15 ଦିନ। ଆଜ୍ଞା, ୟାଠୁ ଉଧାର ଆଣିକି ତାଠୁ ସୁଝିଦେବା, ତାଠୁ ଉଧାର ଆଣିକି ଆକୁ ଦେଇଦେବା, ଏସବୁ 15 ଦିନ ଆଜ୍ଞା, ବେଶୀ ଦିନ ଚାଲିବନି। ନକର ଛକର 15 ଦିନ, ରେଙ୍ଗୁନ ପଇସା ମାସେ। ଯଦି ବାହାରକୁ ଯାଇଛନ୍ତି, କିଛି ପଇସା ଆଣିଛନ୍ତି, ସେଇ ପଇସା ଆପଣ ମାସେ 2 ମାସ ବସିକି ଖାଇବେ। ଆଉ ହିଡ଼ର ମାଟି ହିଡ଼ରେ ଲଦିଲେ ବର୍ଷି ଖାଇବେ ବର୍ଷେ। ଅର୍ଥାତ ହିଡ଼ର ମାଟି ଯଦି ଚାଷ କାମରେ ଆମର ଆପଣଙ୍କ ବ୍ୟସ୍ତ ଅଛନ୍ତି ଆଉ ଲାଗିଛନ୍ତି, ଆପଣ ଯାହା ଉପାର୍ଜନ କରିବେ ତା ବର୍ଷେ ପାଇଁ ଆପଣଙ୍କର ଚିନ୍ତା ଯିବ। ହରି କଥା ପରି କଥା, ଭାତ ଲୁଗା ଚାରି କଥା। ହରି କଥା ପରି କଥା, ପରି କଥା ଅର୍ଥାତ ଆଗ ସ୍ତ୍ରୀ କଥା, ପୁଣି ଠାକୁରଙ୍କ କଥା, ଭାତ ଲୁଗା ଚାରି କଥା, ରୋଜଗାର କେମିତି ହେବ, ଏସବୁ ଚାରି କଥା ପ୍ରତି ନିହାତି ଧ୍ୟାନ ଦେବା ଦରକାର। ତାପରେ ଆପଣ ଯେଉଁ କାମ କରିବେ। ମଇଁଷି ଶିଙ୍ଗ ଫଟା, ଜୁଝିଲା ବେଳକୁ ଗୋଟା। ଅର୍ଥାତ ଆପଣମାନେ ଗାଁ ଗହଳିରେ ଦେଖୁଥିବେ, ଦୁଇ ଭାଇ ବନ୍ଧୁବାନ୍ଧବରେ ପଡ଼ୁନଥିବେ, କିନ୍ତୁ ଜଣକୁ ଆପଣ ଯଦି କିଛି କହିବେ, ଆଉ ଚାରିଜଣ ଠେଙ୍ଗା ଧରିକିରି ଆସିବେ। ସେଇ ଜାଗାରେ କୁହାଯାଏ, ମଇଁଷି ଶିଙ୍ଗ ଫଟା, ଜୁଝିଲା ବେଳେ ଗୋଟା। ଆହୁରି ଅଛି, ଆହୁରି ଅଛି। ଘଇତା ମଲେ ଦିଅର ଅଛି। ଆଜ୍ଞା, ଏଇଟା ଝିଅ ପିଲାମାନଙ୍କର ଢଗ। ଯଦି ଝିଅ ପିଲାମାନଙ୍କୁ ଆପଣ ପଚାରିବେ, ସିଏ ଆପଣଙ୍କୁ ଭଲରେ ବୁଝେଇଦେବେ। ଦୂର ପାହାଡ଼ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର। ଅର୍ଥାତ ଦୂର ପାହାଡ଼ ସୁନ୍ଦର। ଦୂର ପାହାଡ଼ରେ କ'ଣ ଅଛି ନ ଅଛି, ଦୂରକୁ ତାହା ସୁନ୍ଦର ଦେଖାଯାଏ। ଦୂର ବନ୍ଧୁ ସୁନ୍ଦର, ଅର୍ଥାତ ଦୂର ଜାଗାରେ ବନ୍ଧୁ ଯଦି ଥିବ, ସେଠି କ'ଣ କଳିକଜିଆ ହେଲେ ମଧ୍ୟ ସେ କଳିକଜିଆ ଆପଣଙ୍କ ଘରକୁ ଖବର ଆସିବା ପୂର୍ବରୁ ହିଁ ସମାଧାନ ହେଇଯାଏ। ସେଇଥିପାଇଁ କହନ୍ତି ଦୂର ବନ୍ଧୁ ସୁନ୍ଦର। ମାଛ କାହାର ନ ଖାଇ ସମସ୍ତଙ୍କ ବଇରି। ଅର୍ଥାତ କିଛି ଲୋକ ଦେଖିଥିବେ, କିଛି ଲୋକଙ୍କୁ ସବୁ କଥାରେ ତାଙ୍କର ଭୁଲ ଥାଉ ବା ନଥାଉ, ତାକୁ ଦଣ୍ଡ ଦିଆଯାଏ, ତାଙ୍କୁ ଦୋଷ ଆରୋପ କରାଯାଏ। ସେଇ କଥାକୁ କୁହାଯାଇଛି, ମାଛ କାହାର ନ ଖାଇ ସମସ୍ତଙ୍କର ବଇରି। ବାର ଜାତି ତେର ଗଲା, ଖ୍ରୀଷ୍ଟିଆନ ହେଲେ ସବୁ ଗଲା। କଲିକତାରେ ରାତି ନାହିଁ କି ପୁରୀରେ ଜାତି ନାହିଁ। କଲିକତାରେ ରାତି ନାହିଁ, ଅର୍ଥାତ କଲିକତାର ସେ ଯେଉଁ ଲାଇଟ୍ ସଜା ଆପଣ ଦେଖିବେ ଯଦି, ସେଠିରେ ରାତି ଥିଲା ଭଳି ଆପଣଙ୍କୁ ଲାଗିବ ନାହିଁ। ପୁରୀରେ ଜାତି ନାହିଁ, ଅର୍ଥାତ ପୁରୀରେ ଯେଉଁ ମହାପ୍ରସାଦ, ହାଡ଼ି ରହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ଏସବୁ ବ୍ୟବସ୍ଥା ସେଥିପାଇଁ କୁହନ୍ତି ପୁରୀରେ ଜାତି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବା ଜମା ଆଜ୍ଞା ଭୁଲିବେ ନାହିଁ। ନମସ୍କାର।